ଖାଇବାକୁ ଆଣି ଦଉନ ଶୀଘ୍ର ଡେରି ହେଲାଣି ମୁଁ ଯିବି କାମ ଅଛି ଅଫିସ ଯିବି। ଆଜି ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ରଖିଛି ଯାହାକୁ ତମେ ଖାଇବା ପାଇଁ ବହୁତ ଭଲ ପାଅ। କଣ ସ୍ପେଶାଲ ଜିନିଷ? ତମେ ଗେସ୍ କରି କୁହ ବାଲେଶ୍ୱରରେ ଥିଲାବେଳେ ତମେ ସକାଳୁ ବ୍ରେକଫାଷ୍ଟରେ କ'ଣ ଖାଅ? ସକାଳୁ ତ ସେଠି ଥିଲାବେଳେ ମୁଢ଼ି ଆଳୁଚପ ଆଉ ବରା ସିଙ୍ଗଡ଼ା କାକୁଡ଼ି ମିକ୍ସଚର ଏମିତି କରିକି ତ ଆମେ ଖାଉ ବଢ଼ିଆ ଲାଗେ। ତ ଆଜି ତମ ମନ ପସନ୍ଦର ସେଇ ବ୍ରେକଫାଷ୍ଟ ବନେଇଛି ଦେଖିଆ ଦେଖ। ଏଇ ଏଇଟା ହେଉଛି ମୁଢ଼ି ମିକ୍ସଚର ମୁଁ ବାସ୍ ରେଡ଼ି କରିଦେଇଛି ତମେ ଖାଲି ମିକ୍ସ କରିବ ହେଲା। ଆଉ ଏଇଟା ହେଉଛି ବରା ଆଳୁଚପ ସିଙ୍ଗଡ଼ା କାକୁଡ଼ି ପିଆଜ କଞ୍ଚା ଲଙ୍କା ତା ସହିତ ଟିକେ ତରକାରୀ ଆଉ ବ୍ଲାକ୍ ସଲ୍ଟ। ତ ତମେ ଏବେ ମିକ୍ସ କର। ସକାଳ ଖାଇଟା ଆଜି ଜମିଗଲା ଆଉ। ଖୁସି ନା ନାଇଁ? ଯାହା ବହୁତ ଦିନ ପରେ ଆଜି ମୋର ବାଲେଶ୍ୱରର କଥା ମନେ ପଡ଼ିଗଲା। ସକାଳର ଖାଇବା ଆମେ ଏମିତି ସମସ୍ତେ ମିଶିକି ଖାଉ ବହୁତ ମଜା ଲାଗେ। ଠିକ୍ ଅଛି ବନାଅ। କ'ଣ ରେଡ଼ି ହେଲା ନା ନାଇଁ? ରେଡ଼ି ହେଇଯାଇଛି ଟେଷ୍ଟ କରୁନା। ଦେଖିବା ଟେଷ୍ଟ କରି କେମିତି ବନେଇଛ। ପୁରା ଟେଷ୍ଟି ହେଇଛି। ଟେଷ୍ଟି ହେଇନି? ବାଲେଶ୍ୱରରେ ଥିଲାବେଳେ ସବୁଦିନ ସାଙ୍ଗମାନେ ମିଶିକି ଆମେ ଏମିତିଆ ସକାଳୁ ମୁଢ଼ି ବନେଇକି ଖାଉ। ସତରେ ନା କ'ଣ? ହଁ ଆଉ ଯିଏ ସବୁ ବାଲେଶ୍ୱର ଆଉ ମୟୂରଭଞ୍ଜର ସବୁ ଭାଇ ଭଉଣୀ ମାନେ ଅଛନ୍ତି ସକାଳୁ ଏମିତି ମୁଢ଼ି ବନେଇ ଖାଇଛନ୍ତି ନା ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଠିକ୍ ଅଛି ଚାଲ ଖାଇବା ଷ୍ଟାର୍ଟ କର।